ଆପଣ କେବେ ଭାବିଛନ୍ତି କି, ଯେତେବେଳେ ଆମେ ଗଭୀର ନିଦ୍ରାରେ ଥାଉଛୁ, ଆମର ଆତ୍ମା କେଉଁଠି ଯାଉଛି? ସେ କେବଳ ଶରୀର ଭିତରେ ଆରାମ ନେଉଛି କି ନାହିଁ ବା ଅଦୃଶ୍ୟ ଲୋକରେ ଯାଇଥାଏ କି? କେବେ ଆପଣ ଏମିତି ସ୍ୱପ୍ନ ଦେଖିଛନ୍ତି ଯେଉଁଠାରେ ଲାଗୁଥାଏ ଏହା କେବଳ କଳ୍ପନା ନୁହେଁ, ଏହା କୌଣସି ସତ୍ୟ ଘଟଣା? ବ୍ରହ୍ମାଣ୍ଡ ଆପଣଙ୍କୁ କୌଣସି ସନ୍ଦେଶ ଦେଉଛି ବୋଲି ଲାଗେ। ସନାତନ ଧର୍ମ କହେ, ନିଦ୍ରା ହେଉଛି ଆତ୍ମାର ଛିଦ୍ର, ଯାହା ମାଧ୍ୟମରେ ଜୀବ ଅସ୍ଥାୟୀ ଭାବରେ ଏହି ଭୌତିକ ପୃଥିବୀରୁ ମୁକ୍ତ ହୋଇ ପରମଚେତନା ସହିତ ଯୋଗାଯୋଗ କରେ। ଆଧୁନିକ ବିଜ୍ଞାନ କହେ, ନିଦ୍ରା କେବଳ ଶରୀରକୁ ଆରାମ ଦେବା ପ୍ରକ୍ରିୟା ନୁହେଁ, ଏହା ମସ୍ତିଷ୍କ ଓ ଚେତନାର ଗଭୀର ରହସ୍ୟକୁ ଲୁଚାଇ ରଖେ। ସାଙ୍ଗମାନେ, ଆସନ୍ତୁ ଆଜି ଆମେ ନିଦ୍ରାର ରହସ୍ୟ, ସ୍ୱପ୍ନର ବିଜ୍ଞାନ, ଆତ୍ମାର ଗୁପ୍ତ ମାର୍ଗ ଓ ସେହି ସନ୍ଦେଶ ଯାହା ଆମକୁ ସ୍ୱପ୍ନ ମାଧ୍ୟମରେ ମିଳେ, ତାହାର ଖୋଜ କରିବାକୁ। ନିଦ୍ରା କେବଳ ଆରାମ ନୁହେଁ, ଏହା ଆତ୍ମାର ବ୍ରହ୍ମାଣ୍ଡ ସହିତ ସମ୍ପର୍କ। ଋଗ୍ବେଦରେ ନିଦ୍ରାକୁ ନିଦ୍ରା ଦେବୀ ବୋଲି କୁହାଯାଇଛି। ଏହା କେବଳ ଶରୀରର ଆରାମ ନୁହେଁ, ଏକ ଆଧ୍ୟାତ୍ମିକ ଶକ୍ତି। ଯୋଗ ବଶିଷ୍ଠ କହେ, ନିଦ୍ରା କେବଳ ଶରୀରର କ୍ଳାନ୍ତି ମିଟାଇବା ପାଇଁ ନୁହେଁ, ଏହା ଆତ୍ମାକୁ ତାହାର ସତ୍ୟ ରୂପ ଅନୁଭବ କରାଇବାର ସାଧନ। ଉପନିଷଦରେ ନିଦ୍ରାର ତିନୋଟି ଅବସ୍ଥା ବର୍ଣ୍ଣିତ। ଏକ, ଜାଗୃତ ଅବସ୍ଥା, ଯେଉଁଠାରେ ଆମେ ବାହାର ଲୋକକୁ ଅନୁଭବ କରୁଛୁ। ଦୁଇ, ସ୍ୱପ୍ନ ଅବସ୍ଥା, ଆତ୍ମା ଶରୀରରୁ ଆଂଶିକ ଭାବରେ ମୁକ୍ତ ହୋଇ ସୂକ୍ଷ୍ମ ଲୋକରେ ଘୁମାଏ। ତିନି, ସୁଷୁପ୍ତି ଅବସ୍ଥା, ଆତ୍ମା ପୂର୍ଣ୍ଣ ଶାନ୍ତିରେ ଥାଏ ଏବଂ ପରମାତ୍ମା ସହିତ ମିଳନ କରେ। ମାଣ୍ଡୁକ୍ୟ ଉପନିଷଦ କହେ, ଏହି ତିନି ଅବସ୍ଥା ଆତ୍ମାର ଯାତ୍ରାର ପଦାବଳୀ। ଚତୁର୍ଥ ଅବସ୍ଥା ହେଉଛି ତ୍ରିୟ ପରମ ବ୍ରହ୍ମର ଅନୁଭବ। ନ୍ୟୁରୋସାଇନ୍ସ କହେ, ନିଦ୍ରା ମସ୍ତିଷ୍କ ପାଇଁ ରିଚାର୍ଜ। ସ୍ମୃତିଗୁଡ଼ିକୁ ସଂଗଠିତ କରିବା, ନୂତନ ସଂଯୋଗ ସୃଷ୍ଟି କରିବା, ହାରମୋନ ସମତୁଳନ। ନିଦ୍ରାକୁ ଦୁଇ ପ୍ରକାରରେ ବିଭକ୍ତ। ଏକ, ରେମ୍, ର୍ୟାପିଡ୍ I movement, ସ୍ୱପ୍ନ ଆସେ। ଦୁଇ, ନନ୍ ରେମ୍, ଗଭୀର ନିଦ୍ରା, ଶରୀର ମରାମତି। କିନ୍ତୁ ସନାତନ ଧର୍ମ କହେ, ନିଦ୍ରା ହେଉଛି ଆତ୍ମାର ଯାତ୍ରା। ଶରୀରର ପାଞ୍ଚ ପ୍ରାଣ: ପ୍ରାଣ, ଅପାନ, ସମାନ, ଉଦାନ, ବ୍ୟାନ। ନିଦ୍ରାରେ ଉଦାନ ପ୍ରାଣ ସକ୍ରିୟ, ଆତ୍ମାକୁ ସୂକ୍ଷ୍ମ ଲୋକରେ ନେଇଯାଏ। ସେହିପରି ଆପଣଙ୍କୁ ଲାଗିପାରେ ଯେ ନିଦ୍ରା ସମୟରେ ଆପଣ କେଉଁଠି ଯାଇଛନ୍ତି, କେଉଁଠି ଉଡୁଛନ୍ତି କିମ୍ବା ଅଜଣା ଲୋକଙ୍କୁ ଦେଖୁଛନ୍ତି। ଶ୍ରୀମଦ୍ ଭଗବଦ୍ ଗୀତା କହେ, ଆତ୍ମା ପୁରୁଣା ଶରୀର ଛାଡି ନୂତନ ଶରୀର ଗ୍ରହଣ କରେ। ନିଦ୍ରାକୁ ଛୋଟ ମୃତ୍ୟୁ ବୋଲାଯାଇଛି। ସ୍ୱପ୍ନ ଆମକୁ ଆତ୍ମା ଓ ସୂକ୍ଷ୍ମ ଲୋକର ଜ୍ଞାନ ଦେଇଥାଏ। ଯେଉଁ ସ୍ୱପ୍ନ ପରେ ଆସନ୍ତା କାଳର ଦିଗଦର୍ଶନ କରେ, ତାହାକୁ ଆପଣ ନିଶ୍ଚିତ ଭାବେ ଲକ୍ଷ୍ୟ କରିପାରିବେ।